ଡ୍ରାମା ଥିଲା ଡ୍ରାମା ସାରି ଭୋର ଭୋର ଆସି ଦି ପେକେ ନମ୍ବର ଚଢେଇ ଦେଇକି ମୁଁ ଶୋଇଗଲି ସକାଳୁ ସକାଳୁ ତ ଭୟଙ୍କର ସ୍ୱପ୍ନ କି ସ୍ୱପ୍ନର ସାରିଆ ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ ସେ ଯୋଉ ସାଉଣ୍ଡ ପାଟକିରି ହେଲା ସେଇଟା କଣ ସ୍ୱପ୍ନରେ କି ସାଉଣ୍ଡ ଏଇ ଜଣେ କାହାକୁ ଷଣ୍ଢ ଚାପୁଡା ମାରିଲା କଳିଯୁଗ ଶେଷ ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡା ତୁମେ କଳିଯୁଗେ ମୁଁ ବା ନିଜେ ଦେଖିଛି ବୁଝାଲ ବାଇକିନା ବସା ବସିଥିଲା ନା ବସି ବସି ଏତେ ଜୋରେ କାମଡ଼ା ମାରୁଥିଲୁ ତାମାନେ ଗୁରୁମା ଏଠି ମଶା ମାରୁଥିଲେ ଏହା ଯଦି ସତ୍ୟ ତାହେଲେ କଳିଯୁଗ ରହିଗଲା ଆଜି ଫ୍ୟାକ୍ଟ୍ରି ଯିବାର ନାହିଁ କି ମାଡ଼ ଖାଇବା ନାହିଁ ସେ ବୋଲାକୁ 5,000 ଇଟା ପାଇଁ ଆଡଭାନ୍ସ ଦେଇଥିଲା 21 ତାରିଖ ତାରିଖ ଯାବେ ମାର ନାହିଁ କୁଆଡୁ ଆସିବ 4 ଦିନ ହେଲା 3 ଜଣ ବିହାରୀ ମାଇକିନା 3 ଜଣ ବଙ୍ଗାଳୀ ମିସ୍ତ୍ରୀ ସହ କୁଆଡେ ପଳେଇ ଯାଇଛି ଆମ କିଏ କରିବ କଣ ହବ ସପନ ସିଏ ତା କାମରେ ଲାଗିଛି ସିଏ ଯୋଉ